হেল্ল' ফ্ৰেণ্ড বৰ্তমান ডিছকচন কৰিব প্লছ থ্ৰী চেকেণ্ড ছেমিষ্টাৰ এজুকেশ আজিৰ আলোচনাৰ বিষয়বস্তু হ'ব য়ুনিট ৱানৰ দীৰ্ঘ উত্তৰমূলক প্ৰশ্ন তো ভিডিঅ'টি আৰম্ভ কৰিব পূৰ্বৰ যি চেনেল টিকসক্ৰাইব কৰি নাহি সবসক্ৰাইব কৰি নি বেল আইকন টি প্ৰেছ কৰি দিয়ন্তু যাফল যে ভিডিঅ'গুড়িক অপলোড হ'ব তাহ সৰ্বপ্ৰথমে আপোনাৰ নিকটৰ ন'টিফিকেচন টি পি পাৰিব তো আজিৰ আলোচনাৰ বিষয়বস্তুটি কণ অটে য়ুনিট ৱানৰ লং কেশচ্চ আলোচনা কৰিব ত' প্ৰশ্নটি কোন অটে দেখিবা চতুৰ্থ ভাগ পাৰ্ট ফ'ৰ প্ৰত্যেক প্ৰশ্নৰ উত্তৰ পাঁচশ শব্দ মধ্য প্ৰদান কৰ প্ৰশ্নটি দিয়া যায় সেই প্ৰশ্নৰ উত্তৰ কেতোটি শব্দ মধ্য প্ৰদান কৰি নিমন্তে এঠাই কোৱা যায় পাঁচশ শব্দ মধ্য এটা উত্তৰ লিখা পি থাকে প্ৰশ্নটি কোন অটে দেখিবা ଶିକ୍ଷା ମନୋବିଜ୍ଞାନ କହିଲେ କ'ଣ ବୁଝ ଏହାର ଆଧୁନିକ ସଂଜ୍ଞା ନିରୂପଣ କର ପ୍ରଶ୍ନଟି କ'ଣ ଅଟେ ନା ଶିକ୍ଷା ମନୋବିଜ୍ଞାନ କହିଲେ କ'ଣ ବୁଝ ଏହାର ଆଧୁନିକ ସଂଜ୍ଞା ନିରୂପଣ କର ୱାଟ୍ ଡୁ ୟୁ ମିନ୍ ବାଇ ଏଜୁକେସନାଲ ସାଇକୋଲୋଜି ଗିଭ୍ ଇଟ୍ ମଡ଼ର୍ଣ୍ଣ ଡେଫିନେସନ୍ ଶିକ୍ଷା ଏକ ଜୀବନବ୍ୟାପୀ ପ୍ରକ୍ରିୟା ଅଟେ ଶିଶୁ ବୟସ ଅନୁପାତରେ ବିଭିନ୍ନ ପର୍ଯ୍ୟାୟରେ ও বিভিন্ন পরেশের হি এভি শিক্ষা কণ অটে না শিক্ষা হচ্ছে এক জীবনব্যাপী প্রক্রিয়া অটে জীবন সারা শিক্ষাটি আমি কে করে না শিক্ষা প্রাপ্ত করে থাকে শিশু বয়স অনুপাতের বিভিন্ন পর্যায়ে ও বিভিন্ন পরে হি লাভ করা যাই থাকে তো শিশু বয়স অনুপাতের বিভিন্ন পর্যায়ে বা বিভিন্ন স্তরের এবং বিভিন্ন পরিবেশরে কন করা না লাভ করা যাই থাকে শিশু ক্ষেত্ৰৰে শিক্ষাৰ্থী শিক্ষক ৱ শিক্ষণ প্ৰক্ৰিয়া সাধাৰণতে শিক্ষা ক্ষেত্ৰৰে কণ হৈ শিক্ষাৰ্থী শিক্ষক ও শিক্ষণীয় শিক্ষণ প্ৰক্ৰিয়া এই তিনটি দিগু বিচাৰ নিযাই থাকে শিক্ষক শিক্ষা দান সময়ৰ শ্ৰেণীৰে বিভিন্ন সমস্যাৰ সন্মুখীন হৈ থাকে তো শিক্ষক কণ কৰি থাকে ন শিক্ষা দান সময়ৰ শ্ৰেণীগৃহ মধ্যৰে বিভিন্ন সমস্যাৰ সন্মুখীন হৈ থাকে সেইগুকৰ সঠিক সমাধান ଉଡ଼ୱର୍ଥ ଉଡ଼ ୱର୍ଥଙ୍କ ମତରେ ମନୋବିଜ୍ଞାନ ମଣିଷକୁ ଏକ ଏକକ ଭାବରେ ଗ୍ରହଣ କରି ତାହା ଅନ୍ୟମାନଙ୍କ ସହିତ ଥିବା ସମ୍ପର୍କ ସମ୍ବନ୍ଧରେ ନିରବଚ୍ଛିନ୍ନ ଓ ପ୍ରଣାଳୀବଦ୍ଧ ଅନୁମାନ କରାଯାଏ ତ ଉଡ଼ ୱର୍ଥ ଉଡ଼ ୱର୍ଥଙ୍କ ମତରେ କ'ଣ ଅଟେ ନା ମନୋବିଜ୍ଞାନ ମଣିଷକୁ ଏକ ଏକକ ଭାବରେ ଗ୍ରହଣ କରି ତା'ର ଅନ୍ୟମାନଙ୍କ ସହିତ ଥିବା ସମ୍ପର୍କ ସମ୍ବନ୍ଧରେ ନିରବଚ୍ଛିନ୍ନ ଓ ପ୍ରଣାଳୀବଦ୍ଧ ଅନୁମାନ କରିଥାଏ ଉପରୋକ୍ତ ଆଲୋଚନାରୁ ଜଣାଯାଏ ଯେ ଶିକ୍ଷା ଓ ମନୋବିଜ୍ଞାନ ମଧ୍ୟରେ ନିବିଡ଼ ସମ୍ପର୍କ ରହିଛି ଉପରୋକ୍ତ ଆଲୋଚନା ଗୁଡ଼ିକର ଆମେ ଜାଣିପାରୁ କ'ଣ ଜାଣିପାରୁ ଯେ ଶିକ୍ଷା ଓ ମନୋବିଜ୍ଞାନ ମଧ୍ୟରେ ନିବିଡ଼ ସମ୍ପର୍କ ରହିଛି କାରଣ ଶିକ୍ଷା ମନୁଷ୍ୟର ବ୍ୟବହାର ପରିବର୍ତ୍ତନକୁ ବୁଝାଉଥିବା ବେଳେ ମନୋବିଜ୍ଞାନ ମନୁଷ୍ୟର ବ୍ୟବହାରର ଅଧ୍ୟୟନ ବୁଝାଏ ତ ମନୁଷ୍ୟର ବ୍ୟବହାରର ପରିବର୍ତ୍ତନକୁ ବୁଝାଉଥିବା ବେଳେ ଶିକ୍ଷାଟି କ'ଣ ନା ମନୁଷ୍ୟର ବ୍ୟବହାରର ପରିବର୍ତ୍ତନକୁ ବୁଝାଉଥିବା ବେଳେ ମନୋବିଜ୍ଞାନ ମନୁଷ୍ୟର ବ୍ୟବହାରର ଅଧ୍ୟୟନକୁ ବୁଝାଇଥାଏ ଏହି ଦୁଇ ଶବ୍ଦର ଅର୍ଥ ଓ ସମ୍ପର୍କ ବିଶ୍ଳେଷଣ କଲେ ଶିକ୍ଷା ମନୋବିଜ୍ଞାନର ନିମ୍ନଲିଖିତ ସଂଜ୍ଞା ନିରୂପଣ କରାଯାଏ ତ ଏହି ଶବ୍ଦ এই দুই শব্দটি অৰ্থ সম্পৰ্ক বিশ্লেষণ কলে শিক্ষা মনোবিজ্ঞানৰ নিম্ন সংজ্ঞা গুড়িক নিৰূপণ কৰা যায় তো সেই সংজ্ঞা গুড়িক কণ অটে দেখিবা স্কিনৰ স্কিনৰ মতৰে শিক্ষা মনোবিজ্ঞান কোন অটে শিক্ষা ক্ষেত্ৰৰে মনুষ ব্যৱহাৰ সম্পৰ্কৰ অনুধান কৰি থাকে তাৰ এঠাই ক' কিনৰ মতৰে ଶିକ୍ଷା ମନୋବିଜ୍ଞାନ ଶିକ୍ଷା କ୍ଷେତ୍ରରେ ମଣିଷର ବ୍ୟବହାର ସମ୍ପର୍କରେ ଅନୁଧ୍ୟାନ କରିଥାଏ ଷ୍ଟିଫେନ୍ସ ଷ୍ଟିଫେନ୍ସଙ୍କ ମତରେ କ'ଣ ନା ଶିଶୁର ବୃଦ୍ଧି ଓ ବିକାଶ ସମ୍ପର୍କରେ ଶିକ୍ଷା ମନୋବିଜ୍ଞାନ କ୍ରମାଗତ ଓ ପ୍ରଣାଳୀବଦ୍ଧ ଅନୁଧ୍ୟାନ କରିଥାଏ ତ ଷ୍ଟିଫେନ୍ଙ୍କ ମତରେ କ'ଣ ନା ଶିଶୁର ବୃଦ୍ଧି ଓ ବିକାଶ ସମ୍ପର୍କରେ ଶିକ୍ଷା ମନୋବିଜ୍ଞାନ କ୍ରମାଗତ ଓ ପ୍ରଣାଳୀବଦ୍ଧ ଅନୁଧ୍ୟାନ କରିଥାଏ ଜଡ଼ ଜଡ଼ଙ୍କ ଅନୁସାରେ ବା ଜଡ଼ଙ୍କ ମତ ଅନୁସାରେ କ'ଣ ମଣିଷ ତାର ବୃଦ୍ଧିର ବିଭିନ୍ନ ସ୍ତର ଅତିକ୍ରମ କରିବା ସମୟରେ ଯେଉଁ ପରିବର୍ତ୍ତନ ସମ୍ପାଦିତ ହୁଏ ତାହାକୁ ଶିକ୍ଷା ମନୋବିଜ୍ଞାନ କୁହାଯାଏ ତ ଶିକ୍ଷା ମନୋବିଜ୍ଞାନ ସମ୍ବନ୍ଧରେ ଜଡ଼ଙ୍କ ମତଟି କ'ଣ ଅଟେ ନା ମଣିଷ ତାର ବୃଦ୍ଧିର ବିଭିନ୍ନ ସ୍ତର ଅତିକ୍ରମ କରିବା ସମୟରେ ଯେଉଁ ପରିବର୍ତ୍ତନ ସମ୍ପାଦିତ ହୁଏ ତାହାକୁ ଶିକ୍ଷା ମନୋବିଜ୍ଞାନ କୁହାଯାଏ ତ ପରବର୍ତ୍ତୀ ମନୋବୈଜ୍ଞାନିକ କିଏ ଅଟନ୍ତି ଦେଖିବା କ୍ରୋ ଏବଂ କ୍ର ক্রো এন্ড ক্র কনোবিজ্ঞান সম্বন্ধে শিক্ষা মনোবিজ্ঞান মানুষের জন্মর মৃত্যু পর্যন্ত সমস্ত শিক্ষণীয় অভিজ্ঞতা আলোচনা করে এখানে ক্র এবং ক্র শিক্ষা মনোবিজ্ঞান মানুষের জন্মর মৃত্যু পর্যন্ত সমস্ত শিক্ষণীয় অভিজ্ঞতা আলোচনা করে ট্রণ মত ব্যক্ত করতে শিক্ষা মনোবিজ্ঞান সম্বন্ধে ট্র ଟ୍ରଙ୍କ ମତରେ ଶିକ୍ଷା କ୍ଷେତ୍ରରେ ମନୋବିଜ୍ଞାନ ସମ୍ପର୍କିତ ଅନୁଧ୍ୟାନକୁ ଶିକ୍ଷା ମନୋବିଜ୍ଞାନ କୁହାଯାଏ ତ ଶିକ୍ଷା ମନୋବିଜ୍ଞାନ କହିଲେ ମାନେ କ'ଣ ବୁଝୁ ଟ୍ରଙ୍କ ମତରେ ଶିକ୍ଷା କ୍ଷେତ୍ରରେ ମନୋବିଜ୍ଞାନ ସମ୍ପର୍କିତ ଅନୁଧ୍ୟାନକୁ ଶିକ୍ଷା ମନୋବିଜ୍ଞାନ କୁହାଯାଇଥାଏ ଉପରୋକ୍ତ ଆଲୋଚନାରୁ ଜଣାଯାଏ ଯେ ଶିକ୍ଷା ମନୋବିଜ୍ଞାନ ଶିକ୍ଷାର୍ଥୀର ବ୍ୟବହାର ଓ ଚାଲିଚଳନ ସମ୍ପର୍କରେ ପ୍ରଣାଳୀବଦ୍ଧ ଭାବରେ ଅନୁଧ୍ୟାନ କରି ଦୈନନ୍ଦିନ ସାମାଜିକ ଜୀବନର ଆବଶ୍ୟକତା ଅନୁସାରେ ଏଗୁଡ଼ିକର আশানুৰূপ পৰিৱৰ্তন আনি থাকে ত উপৰো আলোচনাৰ জনা যায় যে কোন জনা যায় শিক্ষা মনোবিজ্ঞান শিক্ষাৰ্থীৰ ব্যৱহাৰ ও চালিচলন সম্পৰ্কৰে প্ৰণালীবদ্ধ ভাৱেৰে অনুধান কৰি দৈনন্দিন সামাজিক জীৱনৰ আৱশ্যকতা অনুসাৰে এইগুড়িকৰ আশানুৰূপ পৰিৱৰ্তন ক' কৰি আনি পাৰি থাকে